ବସ୍ତ୍ରଶିଳ୍ପରେ ବୟନିକା ଭୂମିକା ଅନନ୍ୟ ଏବଂ ସାରା ବିଶ୍ୱରେ ପ୍ରଶଂସନୀୟ। ବୟନିକା ମାଧ୍ୟମରେ ଉତ୍କଳର ଉତ୍କର୍ଷତା ସୁଦୂର ପ୍ରସାରୀ। ବୟନିକାର 76ତମ ଦିବସ ସାରା ବିଶ୍ୱରେ ବିଭିନ୍ନ ଶାଖାରେ ପାଳନ କରାଯାଇଛି। ବୟନିକା ଯୋଗୁଁ କୋଟି କୋଟି ବୁଣାକାର ପରିବାର ନିଜର ବୃତ୍ତିକୁ ବଞ୍ଚାଇ ରଖିବା ସହିତ ନିଜର କଳା କୌଶଳ କାରିଗରୀ ପ୍ରତିଭା ପ୍ରତିପାଦନ କରିପାରିଛନ୍ତି। ବୟନିକାର ଶାଢ଼ୀ, ରୁମାଲ, ଗାମୁଛା, ଡ୍ରେସ୍, ସମ୍ବଲପୁରୀ, ବଙ୍କାଇ, କୁଟପାଡ଼, ବିଚିତ୍ରାପୁରୀ, ଖଣ୍ଡୁଆ, ଡଙ୍ଗୁରିଆ, ବରମପୁରୀ, ପଟ୍ଟଯୋଡ଼ା, ଟସର ଶାଢ଼ୀ ପ୍ରଭୃତିର ଚାହିଦା ବଜାରରେ ଅନେକ ରହିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ ଯୋଗ ଦେଇଥିଲେ। ତାଙ୍କ ସହିତ ମୃତ୍ତିକା ସଂରକ୍ଷଣ କାର୍ଯ୍ୟରତ ଅଧିକାରୀ ପରେଶ ଚନ୍ଦ୍ର ରାୟ ମହାପାତ୍ର, ବୟନିକାର ମୁଖ୍ୟ କର୍ମଚାରୀ ସରୋଜ ରାଉତ ଓ ସେଲ୍ କର୍ମଚାରୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସାଗର ମୁର୍ମୁ କହିଥିଲେ, ବୟନିକା ଏକ ଏଭଳି ଶିଳ୍ପ ଯେଉଁଥିରେ କଳା ଓ ଭାସ୍କର୍ଯ୍ୟ ପୂରି ରହିଛି। ସ୍ୱାଧୀନତାର 10 ବର୍ଷ ପରେ ବୟନିକା ଖୋଲାଯାଇ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି। ବୟନିକାର ଗୁଣବତ୍ତା ପ୍ରତିଟି ସ୍ତରରେ ପ୍ରଶଂସିତ। ବାଣିଜ୍ୟର ଅନ୍ତଃକୋଣରେ କଳା ଓ ଭାସ୍କର୍ଯ୍ୟକୁ ପ୍ରକାଶ କରିବା ପାଇଁ ବୟନିକା ଯେଉଁ ଉଦ୍ୟମ ଜାରି ରଖିଛି ତାହା ଜଣେ ଓଡ଼ିଆ ଭାବେ ସମସ୍ତେ ଗର୍ବ କରିବା ଉଚିତ। ସାମ୍ପ୍ରତିକ ଯୁଗରେ ଲୋକେ ପଶ୍ଚିମ ପୋଷାକ ଗୁରୁତ୍ୱ ଦେଉଥିବା ବେଳେ ବୟନିକାର ବସ୍ତ୍ର ବିଭିନ୍ନ ଦିଗରେ ଲୋକାଦୃତ ବୃଦ୍ଧି ପାଇଛି। ବୟନିକା ବିପଣନ ସହ ଗୁଣବତ୍ତାକୁ ପ୍ରାଧାନ୍ୟ ଦେଉଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପଡ଼ାଙ୍କ ରିପୋର୍ଟ, ରେୟାର ଓଡ଼ିଶା।